କି ଥଣ୍ଡା ଶଳା କେମିତି ପାଣିରେ ହଗିକି ଫାଞ୍ଚେଇବି ଗାଣ୍ଡି ତ କାଲ ମାରିଯିବ ଶଳା ଏ ଟୁକୁଳିଟାକୁ ପଟେଇବା ପାଇଁ କି ଅବସ୍ଥା ହବାକୁ ପଡୁଛି। ଶଳା କି ମାଲଟା ହେଇଯିବେ। ଶଙ୍କିରି ଗୋପଦା ପାଖରେ ବସି ହଗୁଥିଲୁ ନା ହଗିବା ବାହାନାରେ ମତେ ଅନେଇଥିଲୁ? ମୋ ବାଳ ନା। ହଉ ଛାଡ଼ ସେ କଥା, ଏ ପାଣି କଳସିଟା ଟିକେ ଦବୁ। କାହିଁକି? ବିଲେଇ ନେଲା ତ ମାଇକି। ନଈ ପାଣିଟା ଥଣ୍ଡା ହେଇଛି ତ ଏଇ କଳସି ପାଣିରେ ହଗି ସାରିକି ଟିକେ ଫାଞ୍ଚେଇବି। ସାର୍ଟରେ ମୋ ଗାଣ୍ଡି ପୋଛି ପକାନ୍ତି ଯେ, ହେଲେ ମୋର ଏଇ ଗୋଟେ ସାର୍ଟ, ଆଉ ସାର୍ଟ ନାହିଁ। ତମେ ସାର୍ଟରେ ପୋଛି ପକାଅ, ମୁଁ ଭଲ କି ସଫା କରିଦେବି ନିର୍ମା ଦେଇକି। ଧତ୍ ସେ ବାଳ କଥା ଗୋଟେ କହନି। ତୁ ଥର ମତେ ଦବୁ କି ନାଇଁ କହ? ଏ ମା କିସ ମାଗୁଛୁ ମତେ? ଗରା ଭିତରର ପାଣି ଦେଲେ କଣ ହବ? ଯଦି ତୁ ମୋ ପାଇଁ ଏ ପାଣି ଗରାକୁ ନେଇ ମତେ ଫାଞ୍ଚେଇ ଦବୁ ସେ ବୁଧା ଭିତରେ, ତାହେଲେ ବହୁତ ଭଲ ପାଉଛୁ ତୁ ମତେ। ଆଉ ଯଦି ନ ଫାଞ୍ଚେଇ ଦବୁ ତାହେଲେ ମୁଁ ଜାଣିବି ତୁ ମତେ ଭଲ ପାଉନୁ। ଆଉ ହାତ ଯେତେ ଗନ୍ଧ କରୁ ପଛେ ତାକୁ ନିଶ୍ଚୟ ଫାଞ୍ଚେଇ ଦେବି। ଆଜିଠୁ ମୁଁ ତ ଘଇତାଉ ତ ମାଇ ପହଲୁ ରେ।